ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଅପ୍ରେସ୍ କରନ୍ତୁ ବେଲାଇକନ୍କୁ ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ ନମସ୍କାର ବନ୍ଧୁଗଣ ବନ୍ଧୁକ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କେମିତି ଅଛନ୍ତି ବନ୍ଧୁଗଣ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ ଈଶ୍ୱରଙ୍କ ପାଖରେ ଆମର ଏତିକି କାମନା ରହିବ କି ଆପଣ ସର୍ବଦା ଖୁସିରେ ରୁହନ୍ତୁ ଫ୍ରେଣ୍ଡସ୍ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଆଗାମୀ ପାଞ୍ଚ ଦିନ ଭିତରେ ଆପଣଙ୍କ ଜୀବନରେ ବହୁତ ବଡ଼ ଧର୍ମ ସଙ୍କଟ ବନିବା ପାଇଁ ଯାଉଛି ଗ୍ରହଙ୍କର ଏ ସ୍ଥିତି ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କ ପାଇଁ ଅଶୁଭ ଦେଖାଯାଉଛି ଏ ପାଞ୍ଚ ଦିନ ଯଦି କହିବା ଆପଣଙ୍କର ସାମାନ୍ୟ ରହିବ ନାହିଁ ଆପଣଙ୍କ ଜୀବନରେ ବଡ଼ ଉତ୍ଥାନ ପଥନ ଦେଖାଯିବ ଆପଣଙ୍କ ଜୀବନରେ କେତେ ଏତେ ପ୍ରକାରର ପ୍ରଭାବ ଦଶା ଦେଖିବାକୁ ମିଳିବ ତ ଯଦି କହିବା ସବୁ ଜିନିଷରେ ଆପଣଙ୍କୁ ସାବଧାନ ରଖିବାର ଅତି ଆବଶ୍ୟକତା ରହିଛି ଆଗାମୀ ପାଞ୍ଚ ଦିନରେ ତିନୋଟି ବଡ଼ ଘଟଣା ଘଟିବା ପାଇଁ ଯାଉଛି ଆଗାମୀ ସାତ ଆଠ ନଅ ଦଶ ଏବଂ ଏଗାର ତାରିଖରେ ସମୟ ବଦଳିବ ସମୟ ରହୁ ରହୁ ଆପଣ ତାର ସମାଧାନ କରି ନିଅନ୍ତୁ ଅନ୍ୟଥା ଯଦି କହିବା ଆପଣଙ୍କର ପାଦତଳର ମାଟି ଦୋହଲି ମଧ୍ୟ ଯିବ ଆଜିର ଭିଡ଼ିଓ ଗ୍ରହଣଙ୍କର ବିଶ୍ଳେଷଣ ଓ ପଞ୍ଚାଙ୍ଗ ଗଣନା ଅନୁସାରେ ପ୍ରସ୍ତୁତ କରିଛୁ ତେଣୁ ଆପଣଙ୍କ ଜୀବନରେ ବହୁତ ବଡ଼ ବିଚିତ୍ର ଗ୍ରହ ଗୋଚର ହେବା ପାଇଁ ଯାଉଛି ଆଉ ଏ ଗ୍ରହ ଗୋଚର ପ୍ରଭାବ କାରଣରୁ ଏ ପାଞ୍ଚ ଦିନରେ ଆପଣଙ୍କର କାର୍ଯ୍ୟ କିପରି ରହିବ ଲଭ୍ ଲାଇଫ୍ ପାରିବାରିକ ଦୃଷ୍ଟି କିପରି ରହିବ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ ସବୁ ସ୍ଥିତି ବିଷୟରେ ଆମେ ଆପଣମାନଙ୍କୁ କହିବୁ କେଉଁ ପ୍ରକାରର ଏସବୁ ଦିନରେ ଦେଖିବା ପାଇଁ ମିଳିବ ସବୁ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଶତ ପ୍ରତିଶତ ସଠିକ୍ ଭାବରେ ଦେବା ପାଇଁ ଯାଉଛୁ ତେଣୁ ଫ୍ରେଣ୍ଡସ୍ ଆପଣଙ୍କୁ ନିବେଦନ କି ଭିଡ଼ିଓରେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ରୁହନ୍ତୁ ଆପଣଙ୍କର ସମୟ ବର୍ବାଦ ଆଦ ବି ହେବ ନାହିଁ ସବୁ କଥାକୁ ଆପଣ ଧ୍ୟାନର ସହ ଶୁଣନ୍ତୁ ଫ୍ରେଣ୍ଡସ୍ ଯଦି ଆପଣ ମହାଦେବଙ୍କର ସ୍ୱଚ୍ଛ ଭକ୍ତ ଅଟନ୍ତି ତ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ ତା ସହ କମେଣ୍ଟ ବକ୍ସରେ ଜୟ ମହାଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ

ଏହାର ସମାଧାନ ଆପଣ ବାହାର କରିବେ ଅନ୍ୟଥା ଲେନାର ଦେନା ପୋଡ଼ିଯିବ ଏସବୁ ଜିନିଷ ଫ୍ରେଣ୍ଡସ୍ ସମ୍ପର୍କକୁ ବିଗାଡ଼ି ଦେଇଥାଏ ଘରକୁ ମଧ୍ୟ ଭାଙ୍ଗି ଦିଏ ନିଜ ଲୋକଙ୍କୁ ଦୂର କରିଦିଏ ତେଣୁ ଏ କଥାର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ଚାହିଁବା ଦରକାର କି ଘରେ କେତେ ପ୍ରକାରର ଲଢ଼େଇ ଝଗଡ଼ା ନ ହେଉ କାରଣ ଫ୍ରେଣ୍ଡସ୍ ଏ ଦିନରେ ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ କାରଣ ଗ୍ରହଙ୍କର ସ୍ଥିତି ଆପଣଙ୍କ ଜୀବନରେ ଏମିତି ତିନୋଟି ପରିବର୍ତ୍ତନ ନେଇକରି ଆସିବ ଯେଉଁଠି ଆପଣ ଈଶ୍ୱରଙ୍କୁ କହିବେ କି ହେ ପ୍ରଭୁ ଏହା କେମିତି ସ୍ଥିତି ଆପଣ ଆମ ଉପରେ ଆଣିକି ରଖିଲେ ଫ୍ରେଣ୍ଡସ୍ ଯଦି କହିବା ଏହା କହିକି ଆପଣ ଏସବୁରୁ ବଞ୍ଚିବାର ଉପାୟ ବାହାର କରିବେ କିନ୍ତୁ ଯଦି କହିବା ସମଜଦାରୀର ପରିଚୟ ଯେଉଁ ମଣିଷ ଦେଇଥାଏ ତ ସେ ଏ ସ୍ଥିତିରେ ବିଜୟୀ ପ୍ରାପ୍ତ ମଧ୍ୟ କରିପାରିବ ତ ଫ୍ରେଣ୍ଡସ୍ ସବୁବେଳେ ସତ୍ୟତାର ସାଥ ଚିହ୍ନିବା ଚେଷ୍ଟା କରନ୍ତୁ ଆଉ ଧୈର୍ଯ୍ୟର ସହିତ କାମ ନେବା ପାଇଁ ଆପଣ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍ ହୋଇପାରେ ଆଗାମୀ ଏ ପାଞ୍ଚ ଦିନ ଭିତରେ ଆପଣଙ୍କ ଜୀବନରେ କେତେ ଉତ୍ଥାନ ପଥାନ ଦେଖିବା ପାଇଁ ମଧ୍ୟ ମିଳିବ ଘରେ ତ ମନାନ୍ତର ମତାନ୍ତର ହେବ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଅର୍ଥାତ୍ ମନାନ୍ତର ମତାନ୍ତର ଆପଣଙ୍କ ଅଫିସରେ କାର୍ଯ୍ୟାଳୟରେ ମଧ୍ୟ ହୋଇପାରେ ଆପଣଙ୍କୁ ନିଜେ ନିଜକୁ ଧୈର୍ଯ୍ୟବାନ ବନେଇକି ରଖିବାକୁ ପଡ଼ିବ ନିଜେ ନିଜକୁ ସମ୍ଭାଳି ରଖିବା ପାଇଁ ପଡ଼ିବ ମନରେ ସବୁବେଳେ ଶାନ୍ତି ସ୍ୱଭାବ ବନେଇକି ରଖନ୍ତୁ ନଚେତ୍ ଏ ଗୋଚର ଆପଣଙ୍କ ଜୀବନକୁ ବର୍ବାଦ କରିକି ହିଁ ଛାଡ଼ିବ ଯଦି କହିବା ଏ ଦିନରେ କୌଣସି ବ୍ୟକ୍ତି ଆସି ଆପଣଙ୍କୁ କିଛି କହିଦେଉଛି ତ ଛୋଟମୋଟ କଥାକୁ ଆପଣଙ୍କୁ ଗୁରୁତ୍ୱ ଦେବାର ଆଦୌ ବି ନାହିଁ ଏହା ଆପଣଙ୍କ ଜୀବନ ପାଇଁ ବହୁତ ଭଲ ରହିବ ଏହା ସହିତ ଆମେ ଆପଣମାନଙ୍କୁ ଏଠି ପରାମର୍ଶ ଦେବୁ কি আপোন আপোনালোকৰ কাৰ্যকু কাহ ভৰচাৰে ছুই নিজ কাজ নিজে কৰো অলৰ কাম কোন আপোনাৰ আদবি হাত লাগে অন্যথা ফ্ৰেণ্ডছ লোক মানে আপোনাৰ উপৰি ভুল আপ লগৈ পাৰি যোন কাৰণপাই আপোনাৰ ইমেজ খৰাপ্য়ে ফ্ৰেণ্ডছ এই পাঁচ দিন ভিতৰত আপোনালোকৰ বেপাৰ কাৰিঅৰ এই চবু জিনিছৰে যদি আমি কয় লম্বা দূৰতাৰ যাত্ৰা আপোনালোক জীৱন পাই বনুৰি ଏ ଯାତ୍ରାରେ ଆପଣଙ୍କୁ ପରିଣାମର ପ୍ରାପ୍ତି ଟିକିଏ ଡେରିରେ ହେବ କିନ୍ତୁ ଏଥିପାଇଁ ମନ ଟିକିଏ ଆପଣଙ୍କର ଅସୁବିଧା ରହିବ ଦୁଃଖରେ ରହିବ କିନ୍ତୁ ଏସବୁ ଜିନିଷରେ ଆପଣ ନିଜେ ନିଜକୁ ସମ୍ଭାଳି ରଖିବା ପାଇଁ ପଡ଼ିବ ଆଉ ମନରେ ଶାନ୍ତି ବନେଇ ରଖିବା ପାଇଁ ମଧ୍ୟ ପଡ଼ିବ ଏହା ସହିତ ଯେଉଁ ୱାର୍କିଂ ଲେଡ଼ିଜ୍ ଅଛନ୍ତି ତ ସେମାନଙ୍କୁ ବହୁତ ପ୍ରକାରର ଟେନସନ୍ ରହିବ ପ୍ରଥମ ଟେନସନ୍ ହେଉଛି ଘରର ଟେନସନ୍ ଦ୍ୱିତୀୟ ହେଉଛି ବାହାରର ଟେନସନ୍

କାରଣ ଏହା ବି ଆପଣଙ୍କର ଦାୟିତ୍ୱ ଅଟେ ଯଦି କହିବା ଆପଣଙ୍କ ପାଖରେ ପରିବାର ନାହିଁ ତ ଆପଣଙ୍କର କୌଣସି ମାନ ରହିବ ନାହିଁ ତ ଆପଣଙ୍କୁ ସବୁ ଜିନିଷରେ ତାଳମେଳ ରଖିକି ହିଁ ଚାଲିବା ପାଇଁ ପଡ଼ିବ ଆପଣ ଆପଣଙ୍କ ଜିନ୍ଦଗିରେ ବାହାନା ବନାନ୍ତୁ ନାହିଁ ନା କୌଣସି ବ୍ୟକ୍ତିକୁ ତୁଚ୍ଛ ଭାବିବେ ଯଦି ଆପଣ ଟିକେ ବି ହୁସିଆରି ମାରିବା ପାଇଁ ଚେଷ୍ଟା କରିବେ ତ ଆପଣଙ୍କର ଘର ପରିବାର ଲୋକ ଆପଣଙ୍କୁ ତ କିଛି କହିବେନି କିନ୍ତୁ ଈଶ୍ୱର ଆପଣଙ୍କୁ ବହୁତ ବଡ଼ ସଜା ମଧ୍ୟ ଦେଇପାରନ୍ତି ତ ଏସବୁ କଥାର ଧ୍ୟାନ ଆପଣଙ୍କୁ ନିହାତି ଭାବରେ ରଖିବାକୁ ପଡ଼ିବ ଓ ନିଜର କାର୍ଯ୍ୟକୁ ସଫଳତା ପୂର୍ଣ୍ଣ କରିବାକୁ ପଡ଼ିବ ଅନ୍ୟଥା ଈଶ୍ୱର ଆପଣଙ୍କର ଜିନ୍ଦଗରେ ସଙ୍କଟ ଦେବାରେ ଆଦୌ ବି ଡେରି କରିବେ ନାହିଁ ଆଉ ଫ୍ରେଣ୍ଡସ୍ ଅଟକିଥିବା ପଇସା ଲେଣଦେଣ କରିବା ସମୟରେ ଆପଣଙ୍କୁ ବହୁତ ଅଧିକ ସାବଧାନତା ରଖିବାକୁ ପଡ଼ିବ ଆପଣଙ୍କ ସହ କିଛି ଧୋକାଧଡ଼ି ମଧ୍ୟ ହୋଇପାରେ କିମ୍ବା ଆପଣଙ୍କୁ ଆପଣଙ୍କ କର୍ମ ଅନୁସାରେ ସ୍ଥିତିରେ ପରିବର୍ତ୍ତନ ଆସିବ ଆପଣଙ୍କ ମିତ୍ରମାନେ ଆପଣଙ୍କ ପରିଶାନୀର କାରଣ ବନିବେ ଅର୍ଥାତ୍ ଆପଣଙ୍କର ବ୍ୟବହାରରେ ମଧ୍ୟ ହୋଇପାରେ କାର୍ଯ୍ୟସ୍ଥଳରେ ନିଜର ଉପସ୍ଥିତି ଅନିବାର୍ଯ୍ୟ ଅଟେ ଆପଣଙ୍କର ଲାପରବ ଭୁଲ କାରଣରୁ ଆପଣଙ୍କର କୌଣସି କର୍ମଚାରୀ ଆପଣଙ୍କ କାର୍ଯ୍ୟପ୍ରଣାଳୀର ଫାଇଦା ମଧ୍ୟ ଉଠାଇ ପାରନ୍ତି ସରକାରୀ ସେବାରତ ବ୍ୟକ୍ତିଙ୍କୁ ପବ୍ଲିକଙ୍କ ଠାରୁ ଡିଲ୍ କରିବା ସମୟରେ ନିଜ ମାନ ମର୍ଯ୍ୟାଦାର ଧ୍ୟାନ ରଖିବାର ଆବଶ୍ୟକତା ରହିଛି ଜୀବନସାଥୀ ପରିବାର ଜନଙ୍କର ସହଯୋଗ ଆପଣଙ୍କୁ ଆତ୍ମବିଶ୍ୱାସ ଏବଂ ଆତ୍ମବଳ ପ୍ରଦାନ କରିବ ଏହାର ଭୁଲ ଫାଇଦା ଆପଣଙ୍କୁ ଆଦ ବି ଉଠାଇବାର ନାହିଁ ଯେଉଁ କଥାର ଆପଣଙ୍କୁ ଚିନ୍ତା ହେଉଥିଲା ତାହା ଦୂର ହେବାକୁ ଲାଗିବ ଆପଣ ଆପଣଙ୍କର ବ୍ୟବହାରକୁ ସୁଧାରି ରଖିବାକୁ ଚେଷ୍ଟା କରିବେ ସମସ୍ୟାର ହାଲ୍ ଆପଣଙ୍କୁ ମିଳିଯିବ କେବଳ ଶାନ୍ତି ବନାଇ ରଖିବା ନିଜର ପ୍ରଯତ୍ନ ଦ୍ୱାରା ପରିସ୍ଥିତିରେ ପରିବର୍ତ୍ତନ ଆଦ କରନ୍ତୁ ନାହିଁ ଯେଉଁ ପ୍ରକାରର ପରିସ୍ଥିତି ବଦଳୁଛି ସେ ପ୍ରକାରର ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ ଅନ୍ୟକୁ ବଦଳିବାର ଇଚ୍ଛାକୁ ଛାଡ଼ି ନିଜେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ କାମର ଦ୍ୱାରା ଆପଣଙ୍କୁ ବହୁତ ସାରା ଜିମେଦାରୀ ନିଭାଇବାକୁ ପଡ଼ିବ ତା ସହିତ ଯଦି କହିବା କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରୋପୋଜାଲର ଘନିଷ୍ଠତା ଆସିପାରେ ଆପଣଙ୍କୁ ଏସବୁ ଜିନିଷରେ ଧ୍ୟାନ ରଖିବାକୁ ପଡ଼ିବ ଯଦି ଆପଣ ନିଜର କାର୍ଯ୍ୟକୁ ଭଲ ଭାବରେ କରି ନପାରିବେ ତ ଆପଣଙ୍କ ଜୀବନରେ ବହୁତ ସାରା ସଙ୍କଟ ଆସିପାରେ ତ ଆପଣ ଆପଣଙ୍କ ଜୀବନକୁ ଧୈର୍ଯ୍ୟତା ସହ ଚଲେଇବାକୁ ଚେଷ୍ଟା କରନ୍ତୁ କାହାର ଅପମାନ ଆଦୌ କରନ୍ତୁ ନାହିଁ ସମସ୍ତଙ୍କୁ ପ୍ରେମପୂର୍ଣ୍ଣ ବ୍ୟବହାର କରନ୍ତୁ କୌଣସି ବ୍ୟକ୍ତିକୁ ଛୋଟ ଆଦୌ ଭାବନ୍ତୁ ନାହିଁ ଏସବୁ ଗୁଣ ଆପଣଙ୍କ ଭିତରେ ଆସିବ ଯଦି ଈଶ୍ୱର ଆପଣଙ୍କ ସାଥରେ ମଧ୍ୟ ରହିବେ ଫ୍ରେଣ୍ଡସ୍ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏହା ସହ କମେଣ୍ଟ ବକ୍ସରେ ସ୍ୱଚ୍ଛ ଶ୍ରଦ୍ଧା ଭାବରେ ଓମ୍ ନମ ଶିବାୟ ଅବଶ୍ୟ ଲେଖି ଦିଅନ୍ତୁ ଧନ୍ୟବାଦ